शाखा अष्ट सखी संगे राई जल क्रीड़ारे मातिले बहुत होई एही समय सुनार ताटक मेला देखी हे सुनार ताटक मेला देखी हे सुनार ताटक मेला देखी हे सुनार ताटक मेला देखी हे
ମଣି ହେ ଧାନରେ ବସିଲେ ନୀଳମଣି ହେ ଧାନରେ ବସିଲେ ନୀଳମଣି ହେ ଧାନରେ ବସିଲେ ନୀଳମଣି ହେ ଧାନରେ ବସିଲେ ନୀଳମଣି ହେ কৃষ্ণ ধান কলবে তাহা জানি পূর্ণমাসী দর্শনটি দেলে হস হস হই পচারিলে ভগবতী কাহিঁকি স্মরিল মতে ଅଛି କି ବିପତ୍ତି ଏନ୍ତା ରୂପାଡ଼ି ତ ନେଇ ପ୍ରତାପ ଦେଖେଇ କହିଲେ କାହାର ଦେହା ଜଣା ପଡ଼ୁନାହିଁ ଦୟା କରି କହିଦେଲେ ଚିନ୍ତା ଦୂର ହେବ ଯାହାର କାକକ ତାକୁ ଏ ଆଖି ଦେଖିବ କନେଇର ମନ ଭାବ ଜାଣି ହେ ପୂର୍ଣ୍ଣମାସୀ କହିଲେ ବଖାଣି ହେ ପୂର୍ଣ୍ଣମାସୀ କହିଲେ ବଖାଣି ହେ ପୂର୍ଣ୍ଣମାସୀ କହିଲେ ବଖାଣି ହେ ପୂର୍ଣ୍ଣମାସୀ କହିଲେ ବଖାଣି ହେ ଅପୂର୍ବ ସୁନ୍ଦରୀ ନାରୀ ହୀରା ସିଏ ଗୋପପୁର ଭଉଣୀ ସମୟ ଆସିଲେ ନା ଗୋଟି ତାର ନିଶ୍ଚୟ ପାରିବ ଜାଣି ପାଟକକୁ କହି ଘାଟ କୂଳେ ସେଇ ସ୍ନାନ କରୁଥିଲା କହି ହାତକୁ ବିଚିଲ ଉଠାଇ ନେଇ କୁଞ୍ଜର ଟିଙ୍ଗିଲା ଗାଇ ଜାଣିବାକୁ ଯଦି ଇଚ୍ଛା କରୁଅଛ କଥା କଟି ମାନ ମୋର ଅପର ମାସର ସୁବ୍ରତ ସମୀରେ ଦୋଳ ଯାକ ତୁମେ କର ଆରମ୍ଭ ମାନ ଏକ ବନେଇ ଅହିରେ ବସି ଫୁଲ ହେ କନେଇ ଅହିରେ ବସି ଫୁଲ ହେ କନେଇ ଫୁଲ ହେ କନେଇ ଅହିରେ ବସି ଫୁଲ ହେ ମାନ ଆଗରେ ନେଇ ବାନ୍ଧି ପତାକ କହି ଦୂରରୁ ନାଟକ ଦିଶୁଛି ଭଜକ ଜକ କାହାର ପ୍ରାଟକ ସିଏ ନିଶ୍ଚୟ ଦେଖିବ ତୁମ ପାଖେ ଆସି ସେହି ନାଟକ ମାଗିବ ଏହା କହି ପୂର୍ଣ୍ଣମାସୀ ହେଲେ ଅନ୍ତର୍ଧାନ ଧ୍ୟାନରୁ ଉଠି ହସିଲେ ମଙ୍ଗଳ ନନ୍ଦନ ସାଙ୍ଗସାଥି ମାନ ପୁଣି ପାଖକୁ ଡାକିଲେ ଗୋଟି ଗୋଟି ସବୁ କଥା